ନମସ୍କାର, ଜୟ ଜଗନ୍ନାଥ। ମୁଁ ସୌରଭ, ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଏକ୍ସପ୍ରେସ୍ 24 ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜିର ଭିଡ଼ିଓରେ ମୁଁ ପ୍ରଥମେ ସେ ଭାଇ ଓ ଭଉଣୀମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣେଇବି, ଯେଉଁମାନେ CTSRE 2023ର ପରୀକ୍ଷା କ୍ଲିୟର କରିକି ଏବେ ନିଯୁକ୍ତି ପତ୍ର ପାଇଛନ୍ତି। ଆଶା କରୁଛି ଆପଣମାନେ ଜୀବନରେ ବହୁତ ଭଲ କାମ କରନ୍ତୁ ଆଉ ଯେଉଁ ଫିଲ୍ଡରେ ବି ପୋଷ୍ଟିଂ ପାଉଛନ୍ତି, ଯେଉଁଠି ବି ପୋଷ୍ଟିଂ ପାଉଛନ୍ତି, ମନ ଦେଇ କାମ କରନ୍ତୁ, କାହିଁକିନା ଆପଣଙ୍କ ପରିଶ୍ରମ କେବଳ ଆପଣ ହିଁ ଜାଣିଛନ୍ତି। ଏଇ ଅନ୍ଧାର ରାତିଟିକୁ ପାର କରିବା ପାଇଁ କେତେ ଯେ ଆପଣଙ୍କୁ ପରିଶ୍ରମ କରିବାକୁ ପଡ଼ିଛି ବା କେତେ କଷ୍ଟ ଆପଣ ନେଇଛନ୍ତି, କାହିଁକିନା ଆ ଭିତରେ ବହୁତ ପରୀକ୍ଷାର ଆମର ବହୁତ ଷ୍ଟ୍ରଗଲ୍ ଥିଲା। ତ ବହୁତ ଷ୍ଟ୍ରାଇକ୍ ହେଇଥିଲା, ପୋଷ୍ଟ ବି ବାହାରୁ ନଥିଲା। ତ ପୋଷ୍ଟ ଯଦି ବାହାରୁଥିଲା, ସେ ପରୀକ୍ଷା ଘୁଞ୍ଚି ଯାଉଥିଲା। ତ କେତେବେଳେ ପରୀକ୍ଷା ଘୁଞ୍ଚିଗଲା ବେଳକୁ ଆନ୍ସର କି ଆସୁନଥିଲା। ତ ବହୁତ ଷ୍ଟ୍ରଗଲ୍ ପିରିୟଡ଼ ଆପଣମାନେ ଦେଖିଛନ୍ତି। ତ ବହୁତ ଖୁସିରେ ଥିବେ, I think. ତ ଆଉ ଏତେ ଖୁସି ଭିତରେ ବି ଗୋଟେ ଛୋଟିଆ ମନରେ ଦୁଃଖ ରହିଯାଉଛି। ଆମମାନଙ୍କର ଯେଉଁମାନେ CTSRE 2024 ପାଇଁ ପ୍ରିପେୟାର ହେଉଛନ୍ତି କିମ୍ବା ବାକି ଯେଉଁ ପିଲାମାନେ ପାଇନାହାନ୍ତି, ତାଙ୍କ ଭିତରୁ କିଛିଟା ପିଲାଙ୍କର ମନରେ ଦୁଃଖ ରହୁଛି। କ'ଣ ପାଇଁ ଦୁଃଖ ରହୁଛି ନା ଏବେ ଜଣାପଡ଼ିଛି ଯେ ଆମର 27ଟା ପିଲା ଜଏନିଂ କରିନାହାନ୍ତି। ଆଜ୍ଞା, ଯେଉଁମାନେ ଜଏନିଂ କରିନାହାନ୍ତି, ସେମାନଙ୍କ ପାଇଁ ପରୀକ୍ଷା ଗୋଟେ ଖେଳ ଘର ଭଳିଆ ପରୀକ୍ଷା ଲାଗିଛି ସେମାନଙ୍କୁ। ତ କାହିଁକି ନା କିଛିଟା ପିଲା ଯଦି ଜଏନିଂ ନ କରିବାର ଥିଲା, ତ ସେ ପରୀକ୍ଷାରେ କ'ଣ ଆଉ କହିବି ଆପଣମାନଙ୍କୁ? ତ ଆଉ କିଛିଟା ଆଶାୟୀ ପ୍ରାର୍ଥୀ ମଧ୍ୟ ସେ ଜିନିଷରେ ବଳି ପଡ଼ିଛନ୍ତି। ତ ଛାଡ଼ନ୍ତୁ, ଯାହା ହେଲା। ତ ଫାଇନାଲି ଏବେ ନିଯୁକ୍ତି ପତ୍ର ସମସ୍ତେ ପାଇସାରିଛନ୍ତି। ତାଙ୍କର ଏବେ ରିସେଣ୍ଟଲି ଟ୍ରେନିଂ ଷ୍ଟାର୍ଟ ହେଇଯାଉଛି, ଯେଉଁଟାକି ଆମର ଡିପାର୍ଟମେଣ୍ଟ ଅନୁସାରେ କେବେଠୁ ଡେଟ୍ ଦେଇଛି, ଯେବେଠୁ ଆପଣମାନଙ୍କୁ ମେଲ୍ ଆସିଛି, ତ ସେବେଠୁ ଷ୍ଟାର୍ଟ ହେଇଯିବ ଟ୍ରେନିଂ। ତ ସେକେଣ୍ଡ ଫେଜ୍, ଏବେ ଗୋଟେ କଥା ଆପଣମାନଙ୍କୁ ବହୁତ ଇମ୍ପୋର୍ଟାଣ୍ଟ କଥା କହିବାକୁ ଯାଉଛି, ଯେଉଁଟାକି CTSRE 2024 ବିଷୟରେ। ତ ଯେଉଁ ଆସ୍ପିରାଣ୍ଟ ମାନେ ଅଛନ୍ତି, CTSRE 2024 appear କରିବେ, ତ ପ୍ରିଲିମ୍ ପରୀକ୍ଷା ସରିଯାଇଛି, ଆନ୍ସର କି ବି ବାହାରି ଯାଇଛି। ତ ଆମର ଡିଲେ କ'ଣ ପାଇଁ ହେଉଛି? କେଉଁଥିପାଇଁ ଆମର ଡେରି ହେଉଛି? ତ ସେ ଜିନିଷକୁ ଆମକୁ ଭଲକି ଟିକେ ବୁଝିବାକୁ ପଡ଼ିବ ଆଉ ମାର୍କ କରିବାକୁ ପଡ଼ିବ ଯେ ଆମ ପରୀକ୍ଷା ଭିତରେ କିଛି ଯେମିତି ଗଡ଼ବଡ଼ ନ ହଉ। କାହିଁକିନା ଗତ ଥରକ ସେମିତି ବହୁତ ଜିନିଷ ହେଲା ପରେ ପରୀକ୍ଷା ଘୁଞ୍ଚିଥିଲା, ପରୀକ୍ଷା ରହିଯାଇଥିଲା। ତାପରେ ଏମିତି କେସ୍ ପଡ଼ି ପଡ଼ି ଗୋଟେ ବର୍ଷ ଏକ୍ସଟେଣ୍ଡ ବି ହେଇଯାଇଥିଲା, ଯେଉଁଟାକି ମାନେ ପାଖାପାଖି ଗୋଟେ ବର୍ଷ ଏକ୍ସଟେଣ୍ଡ ହେଇଗଲା ପରୀକ୍ଷାଟା। ତ ଏଥରକ ଯେମିତି ପରୀକ୍ଷାରେ କୌଣସି ବାଧା ବିଘ୍ନ ନ ଆସୁ, ଯେଉଁଥିପାଇଁ କି ପିଲାମାନେ ସଫରର ହେବେ, ତ ସେଥିପାଇଁ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବାକୁ ଚାହୁଁଛି। ତ ଆପଣମାନଙ୍କର ମତାମତ କ'ଣ? ତ ଆପଣମାନେ ଯେତେରୁ ଅଧିକାରୁ ଅଧିକା ଆପଣମାନେ କମେଣ୍ଟ ବକ୍ସରେ ଆପଣଙ୍କ ମତାମତ ଦିଅନ୍ତୁ। ଆଉ ହଁ, କେବଳ କମେଣ୍ଟ ବକ୍ସରେ କହିଦେଲେ ହେବନି। ତ ଯଦି ଆମ ମାନେ ଆକ୍ଚୁଆଲି ଆପଣମାନେ ଚାକିରି ଆଶାରେ ଅଛନ୍ତି, ତ ଚାକିରି ପାଇଁ ଆମକୁ OSSC office ଦରକାର ପଡ଼ିଲେ ଯିବାକୁ ବି ଯଦି ପଡ଼େ, ତାହେଲେ ଆପଣମାନଙ୍କ ସହଯୋଗ ଦରକାର। କାହିଁକିନା ମୁଁ ଦେଖିଛି, ପ୍ରାୟ ସବୁ ପିଲାମାନେ ଦେଇଥିବେ, କମେଣ୍ଟ 100 ଦେଇଥିବେ, ଭ୍ୟୁ ଯାଇଥିବ 4000, 5000, କିନ୍ତୁ ଆମକୁ ସପୋର୍ଟ ମିଳିଲା ବେଳକୁ 10, 15, 20, 50 ଏମିତି। ଆଜ୍ଞା, ଘରେ ବସିକି କମେଣ୍ଟ ଦେଇଦେବାଟା ବହୁତ ସହଜ। ଏଇଟା ନହେଲେ ସେଇଟା ହବନି, ସେଇଟା ନହେଲେ ଏଇଟା ହବନି, ଏସବୁ କହିବାଟା ଆଜ୍ଞା ଭାରି ସହଜ। ତ ଫିଜିକାଲି ଆମକୁ ଫିଲ୍ଡକୁ ଓହ୍ଲେଇବାକୁ ପଡ଼ିବ। ତ ଆପଣମାନେ ଆପଣମାନଙ୍କ ଡିସିସନ୍ ନିଅନ୍ତୁ, କ'ଣ କରିବାକୁ ପଡ଼ିବ। ଏ କମେଣ୍ଟ ବକ୍ସରେ ନିହାତି ଆପଣମାନଙ୍କ ମତାମତ ଦିଅନ୍ତୁ, ଯେଉଁଟାକୁ ଆମେ ଡିସାଇଡ୍ କରିବା, ମିଶିକି କଥା ହେବା କି କାହିଁକି ଲେଟ୍ ହେଉଛି। କାହିଁକିନା ଆସନ୍ତାକାଲି ଆମର ଗୋଟେ ମାସ ପୁରିଯିବ। OSSC ଯେଉଁ ଆମର ପ୍ରିଲିମିନାରୀ ଏକ୍ଜାମିନେସନ୍ ହେଇଥିଲା, ଆସନ୍ତାକାଲି 18 ତାରିଖକୁ ଆମର ଗୋଟେ ମାସ ପୁରିଯିବ। ଆମେ କ'ଣ ଏଠି ବସି କେକ୍ କାଟିବା? ପୁଣି ରେଜଲ୍ଟ ବାହାରିବାର ଆମର 20 ଦିନ ବି ବିତିଯିବ। ତ ଡିସିସନ୍ ଆପଣମାନଙ୍କ ହାତରେ। ତ ଆପଣମାନେ କେତେ ପରୀକ୍ଷା ପ୍ରତି ସିକ୍ୟୋର ଅଛନ୍ତି, ତ କେତେ ଆପଣ ପ୍ରିପାରେସନ୍ ପ୍ରତି ଡେଡିକେଟେଡ୍, ତ ସେଇଟା ଆପଣମାନଙ୍କ ସପୋର୍ଟ ନିହାତି ଦରକାର ଆମମାନଙ୍କୁ। ତ ସେଥିପାଇଁ ଅଧିକାରୁ ଅଧିକା କମେଣ୍ଟ ବକ୍ସରେ ଜଣାନ୍ତୁ। ତ ଆପଣମାନଙ୍କ କମେଣ୍ଟ ବକ୍ସ ଅନୁସାରେ ସେ କ'ଣ ଡିସିସନ୍ ନିଆହେବ, କ'ଣ କରାହେବ, ମୁଁ ନେକ୍ସଟ ଭିଡ଼ିଓରେ ନିଶ୍ଚୟ ଆଣିବି। ନେକ୍ସଟ ଭିଡ଼ିଓ ମାନେ ଆସନ୍ତାକାଲି ସନ୍ଧ୍ୟା ଭିତରେ ମୁଁ ଆଉ ଗୋଟେ ଭିଡ଼ିଓ ପୋଷ୍ଟ କରିବି। ଆପଣମାନେ ନିହାତି ନିଜର ମତାମତ ଏ କମେଣ୍ଟ ବକ୍ସ ମାଧ୍ୟମରେ ଜଣାନ୍ତୁ। ଆଜି ପାଇଁ ଏତିକି କହିକି ରହିଲି। ଆଶା କରୁଛି ଆପଣମାନଙ୍କ ମତାମତ ନିଶ୍ଚୟ ପାଇବି କାଲି। ତ ନିଶ୍ଚୟ ନୂଆ ଭିଡ଼ିଓରେ ଦେଖାହେବ। ରହିଲି, ଜୟ ଜଗନ୍ନାଥ।